ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା' ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପର୍ବ ଲାଗି ଷୋଡ଼ଶ ଉପଚାର ପୂଜା ମା' ବିରଜା ମହିଷାଶୁରକୁ ବଧ କରିବା ପାଇଁ ବ୍ରହ୍ମାକୁଣ୍ଡରୁ ଜାତ ହୋଇଥିବାରୁ ଏହି ପରମ୍ପରାରେ ପ୍ରତ୍ୟେକ ବର୍ଷ ପୂଜାବିଧି ହୋଇଥାଏ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମ୍ଧାମ୍ରେ ପାଳନ ହେଉଛି ଶାରଦୀୟ ପୂଜା ମହୋତ୍ସବ ସନ୍ଧ୍ୟାରେ ମନ୍ଦିର ଗର୍ଭଗୃହରୁ ପୂଜକ ଉରୋଧା ଆର୍ସା ସମିଧ ଛତ୍ର ତରାସ ଘଣ୍ଟ ବାଦ୍ୟ ସହିତ ସମସ୍ତେ ଏକ ଶୋଭାଯାତ୍ରାରେ ହୋଇଯାଇ ବ୍ରହ୍ମାକୁଣ୍ଡରେ ପହଞ୍ଚି ମା'ଙ୍କର ସ୍ନାନ ତର୍ପଣ ସଂକଳ୍ପ କରିଥିଲେ ପରେ ଏକ କଳସରେ ଜଳଧରି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ ରାତ୍ର ଆଠଟା ଚାଳିଶରେ ମହାସ୍ନାନ ଆୟୋଜନ କରାଯାଇ ବଡ଼ସିଂହାର ପେଶ କରାଯାଇଛି ପରେ ଘଟ ପୂଜା ଓ ଯଜ୍ଞ କରାଯାଇଛି ଏହି ଷୋଳ ପୂଜା ଷୋହଳ ଦିନ ଧରି ଚାଲିବ প্ৰথম দিনৰে দহটি কলচ বছি থাকে পঞ্চমী দিনৰে আও পাঁচটি কলচ স্থাপন কৰিব অষ্টমী দিন আও এক কলচ স্থাপন কৰা এইপৰি ভাৱে ষোল্ল কলচ স্থাপন কৰি পূজাৰ্চনা কৰা পূজাপাই প্ৰশাসন পক্ষৰ স্বতন্ত্ৰ কেৱল ৰূপচৰ্চা নুহে তুকিৰে হি বৈশিষ্ট ৰজি যদিওাৰ সবু ପ୍ରାଚୀନ ଦେବୀ ପୀଠମାନଙ୍କରେ ଆରମ୍ଭ ହୋଇଛି ଷୋଡ଼ଶ ଦିବସୀୟ ପୂଜା ସେଇ ସେହିପରି ଏଇଠି ବିରଜା ପୀଠରେ ମଧ୍ୟ ମାଆଙ୍କର ଘଟ ନିମଜନ କରାଯାଇଛି ବ୍ରହ୍ମକୁଣ୍ଡରେ ତେଣୁ କଳସ ଯାହାକି ଆମର ବ୍ରହ୍ମାକୁଣ୍ଡରେ କଳସ ଗୁଡ଼ା କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ଆଜି ରାତ୍ର ଭରି ମାଆଙ୍କର ପୂଜାବିଧି କାର୍ଯ୍ୟ ଚାଲୁ ରହିବ ମନ୍ଦିରରେ ଏହା ପରବର୍ତ୍ତୀ ସମୟରେ ପ୍ରତିଦିନ ଏଇ ଷୋଡ଼ଶ ଉପଚାର ପୂଜା ଅଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିବ